ବାଂଲାଦେଶରେ ପୁଣି ଥରେ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଦେଖିବାକୁ ମିଳିଛି। ତେବେ ଗତ କିଛିଦିନ ତଳେ ବାଂଲାଦେଶରେ ଆରମ୍ଭ ହୋଇଥିବା ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା ଓ ଯେଉଁଥିପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ତାଙ୍କ ପଦରୁ ଇସ୍ତଫା ଦେଇ ଭାରତର ଶରଣ ନେବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଅନ୍ତରୀଣ ସରକାର ଗଠନ ହୋଇସାରିଛି ଏବଂ ଅନ୍ତରୀଣ ସରକାରରେ ମହମ୍ମଦ ୟୁନୁସ୍ ଶପଥ ପାଠ କରିଛନ୍ତି, ଫଳରେ ସ୍ଥିତିରେ କିଛି ମାତ୍ରାରେ ସୁଧାର ଆସୁଥିବା କୁହାଯାଉଛି। ହେଲେ ବର୍ତ୍ତମାନ ପୁଣି ଥରେ ସରକାରଙ୍କ ବିରୋଧରେ ଆନ୍ଦୋଳନ ତେଜିଛି, ଯେଉଁଥିପାଇଁ କୁହାଯାଉଛି ଯେ କୁଆଡ଼େ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପରି ବର୍ତ୍ତମାନ ନୂଆ ସରକାରରେ ୟୁନୁସ୍କୁ ମଧ୍ୟ ଗାଦିଚ୍ୟୁତ ହେବାକୁ ପଡ଼ିପାରେ। ତେବେ ସୂଚନା ମୁତାବିକ ଅଗଷ୍ଟ 17ରେ ଢାକା କଲେଜ ସମ୍ମୁଖରେ ହଜାର ହଜାର ଛାତ୍ରଛାତ୍ରୀ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ୟୁନୁସ୍ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଲଗାଇଥିଲେ। ଏପରିକି ଛାତ୍ରମାନଙ୍କ ଆନ୍ଦୋଳନରେ ଜନସାଧାରଣ ମଧ୍ୟ ସମର୍ଥନ କରିବା ପାଇଁ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ ଏବଂ ଯେଉଁଠି ଆନ୍ଦୋଳନ ହେଉଥିଲା ସେଠାରେ ଥିବା ଅଟୋ ଚାଳକ ଏବଂ ରିକ୍ସା ଚାଳକ ମଧ୍ୟ ସାମିଲ ହୋଇଥିଲେ। ତେବେ ସେମାନଙ୍କ ଦାବି ପୂରଣ କରିବାକୁ ଆନ୍ଦୋଳନ କରିଥିଲେ, କିନ୍ତୁ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ ତାହେଲେ ପୁଣି ୟୁନୁସ୍ ସରକାରଙ୍କୁ ଇସ୍ତଫା ଦେବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।